ପ୍ରିୟ ବନ୍ଧୁକ ଆଜି ଆମେ ଯୀଶୁ ଖ୍ରୀଷ୍ଟ ଏହି ଧରା ପୃଷ୍ଠକୁ ଅବତରଣ କରିବାର ଚାରି ଗୋଟିଏ ମୁଖ୍ୟ କାରଣ ଦେଖିବା ନମ୍ବର ଏକ ପରମେଶ୍ୱରଙ୍କର ଇଚ୍ଛା ପୂରଣ କରିବାକୁ ନମ୍ବର ଦୁଇ ଶୈତାନର କାର୍ଯ୍ୟ ନଷ୍ଟ କରିବାକୁ ନମ୍ବର ତିନି ମନୁଷ୍ୟ ଜାତିକୁ ଅନନ୍ତ ଜୀବନ ପ୍ରଦାନ କରିବାକୁ ପରମେଶ୍ୱରଙ୍କୁ ପ୍ରକାଶ କରିବାକୁ ଆମମାନଙ୍କର ପରମେଶ୍ୱର ଅଦୃଶ୍ୟ ପରମେଶ୍ୱର ଅଟନ୍ତି କିନ୍ତୁ ଯୀଶୁଖ୍ରୀଷ୍ଟ ତାହାକୁ ଆମ୍ଭମାନଙ୍କ ମଧ୍ୟରେ ପ୍ରକାଶ କରିଅଛନ୍ତି ପ୍ରିୟ ବନ୍ଧୁଗଣ ଯୀଶୁଖ୍ରୀଷ୍ଟ ଏହି ଧରା ପୃଷ୍ଠକୁ ଆସିବାର ଅନେକ କାରଣ ରହିଅଛି କିନ୍ତୁ ଆଜି ଆମେ କେବଳ ଚାରୋଟି ମୁଖ୍ୟ କାରଣ ଦେଖିବା ଆସନ୍ତୁ ଆଜିର ବାଇବଲ୍ ଅଧ୍ୟୟନ ଆମ୍ଭେମାନେ ଆଗକୁ ବଢ଼େଇବା ପରମେଶ୍ୱରଙ୍କର ଇଚ୍ଛା ପୂରଣ କରିବାକୁ ଜହନ ଅଧ୍ୟାୟ ଚାରି ଚଉତିରିଶ ପଦରେ ଏପରି ଲେଖା ହୋଇଛି ଯୀଶୁ ସେମାନଙ୍କୁ କହିଲେ ମୋର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଓ ତାହାଙ୍କ କାର୍ଯ୍ୟ ସମାପ୍ତ କରିବା ଏହା ହିଁ ମୋର ଖାଦ୍ୟ ପ୍ରିୟ ବନ୍ଧୁକଣ ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କ ଇଚ୍ଛା ପୂରଣ କରିବାକୁ ଆସିଥିଲେ ପରମେଶ୍ୱର ଯେଉଁ ଯୋଜନା ଦେଇକି ଯୀଶୁ ଖ୍ରୀଷ୍ଟଙ୍କୁ ଏହି ପୃଥିବୀ ପୃଷ୍ଠକୁ ପଠାଇଥିଲେ ସେ ଇଚ୍ଛାକୁ ପୂରଣ କରିବା ପାଇଁ ଆସିଥିଲେ ସେଥିପାଇଁ ଏଠାରେ କହୁଛନ୍ତି ମୋର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଓ ତାହାଙ୍କ କାର୍ଯ୍ୟ ସମାପ୍ତ କରିବା ଏହା ହିଁ ମୋର ଖାଦ୍ୟ ଜହନ ଅଧିକା ଛଅ ଅଟତିଷ୍ପଦରେ ଏପରି ଲେଖାଇଛି କାରଣ ମୁଁ ନିଜ ଇଚ୍ଛା ସାଧନ କରିବାକୁ ଅବତରଣ ନ କରି ବରଂ ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବାକୁ ସ୍ୱର୍ଗରୁ ଅବତରଣ କରିଅଛି ପ୍ରିୟ ବନ୍ଧୁଗଣ ଏହି ଦୁଇଟି ବାଇବଲ ପଦରେ ଆମେ ସ୍ପଷ୍ଟ ରୂପରେ ଜାଣୁଛୁ ଯେ ଯୀଶୁଖ୍ରୀଷ୍ଟ ପରମେଶ୍ୱରଙ୍କ ଇଚ୍ଛାକୁ ପୂରଣ କରିବାକୁ ଓ ସାଧନ କରିବାକୁ ଅବତରଣ କରିଥିଲେ ଆସନ୍ତୁ ଏବେ ଆମେ ନେକ୍ସଟ ପଏଣ୍ଟ ଦେଖିବା ଶୈତାନର କାର୍ଯ୍ୟ ନଷ୍ଟ କରିବାକୁ ପ୍ରଥମ ଚହନ ଅଧ୍ୟାୟ ତିନି ଆଠପଦରେ ଏପରି ଲେଖା ହୋଇଛି ଯେ ପାପ କରେ ସେ ଶୈତାନରୁ ଜାତ କାରଣ ଶୈତାନ ଆରମ୍ଭରୁ ପାପ କରି ଆସୁଅଛି ଶୈତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ପରମେଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ ପ୍ରିୟ ବନ୍ଧୁଗଣ ଯୀଶୁଖ୍ରୀଷ୍ଟ ସୈତାନରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ଶୈତାନର ପ୍ରତ୍ୟେକ କାର୍ଯ୍ୟକୁ ବିନାଶ କରିବା ପାଇଁ এই ধৰা পৃষ্ঠ অৱতৰণ কৰিলে সেইপাই চৈতানৰ বিজয় প্ৰাপ্ত হ'ব যিয়ে কি যিশুখ্ৰীষ্ট বিশ্বাস কৰিছে কাৰণ যীশুখ্ৰীষ্ট এই চৈতানৰ কাৰ্যু বিনাশ কৰিব প্ৰকাশিত হৈছিল এভ্ৰি অধ্যায় দুই চৌদ পদৰে এপি লেখা হ'ল অতেব সন্তান মানে ରକ୍ତ ମାଂସର ସହଭାଗୀ ହୋଇଥିବାରୁ ଖ୍ରୀଷ୍ଟ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୈତାନକୁ ବିନାଶ କରିପାରନ୍ତି ପ୍ରିୟବନ୍ଧୁଗଣ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରିବା ଦ୍ୱାରା କ୍ରୁଶରେ ଆମମାନଙ୍କ ନିମନ୍ତେ ବଳିଦାନ କରିବା ଦ୍ୱାରା ମୃତ୍ୟୁର ଅଧିକାରୀ ଶୈତାନକୁ ବିନାଶ କରିଅଛନ୍ତି আর সৈতান পাখে বড় না শৈতান পাওয়ারলেস হয়ে যাই সেই আভে মানে যে যীশুকে বিশ্বাস করেছু আভেশ্বর পবিত্রাৎমা দিয়েছেন এবং যীশুঙ্ নামে শৈতান আভে মানে জয় করে পয়েতান কু আভে মানে হরাই পাব প্রিয় বন্ধুকণ এই দুইটি বাইবল পদরে আমাদের স্পষ্ট রূপে দেখুছু যে যীশু খ্রীষ্ট ଶୋଇତାନର କାର୍ଯ୍ୟକୁ ନଷ୍ଟ କରିବା ପାଇଁ ଅବତରଣ କରିଥିଲେ ଆସନ୍ତୁ ଆମ୍ଭେମାନେ ନେକ୍ସଟ ପଏଣ୍ଟ ଦେଖିବା ମନୁଷ୍ୟ ଜାତିକୁ ଅନନ୍ତ ଜୀବନ ପ୍ରଦାନ କରିବାକୁ ଜହନ ଅଧ୍ୟାୟ ତିନି ଷୋହଳ ଷତ୍ରପଦ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ আপোনাৰ অদ্বিতীয় পুত্ৰ দান কলে যেপৰি ঠাইত বিশ্বাস কৰে সেই বিনষ্ট নহ অন জীৱন প্ৰাপ্ত প্ৰিয় বন্ধুগণ ঈশ্বৰ জগতক প্ৰেম কলে সেইপাইছে আপোনাৰ অদ্বিতীয় পুত্ৰ দান কলে যি কে যিশুঠাৰে বিশ্বাস কৰে সেই বিনষ্ট হ'ব নাই কিন্তু অনন্ত জীৱন প্ৰাপ্ত হ'ব ଅନନ୍ତ ଜୀବନ ଲୋକମାନଙ୍କୁ ପ୍ରଦାନ କରିବା ପାଇଁ ପିତା ପରମେଶ୍ୱର ଯୀଶୁକ୍ରିଷ୍ଣଙ୍କୁ ଏହି ଧରା ପୃଷ୍ଠକୁ ପ୍ରେରଣ କରିଥିଲେ ସତର୍ପଦ ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରକୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତାଣ ପ୍ରାପ୍ତ ହୁଏ ଏଥିପାଇଁ ତାହାକୁ ପ୍ରେରଣ କଲେ ପ୍ରିୟ ବନ୍ଧୁଗଣ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କରିବାର ଉଦ୍ଦେଶ୍ୟ ହେଉଛି ଲୋକମାନେ ଅନନ୍ତ ଜୀବନ ପାଆନ୍ତୁ ଯେ କେହି ମନ ପରିବର୍ତ୍ତନ କରି ପାପ ସ୍ୱୀକାର କରିଅଛି ଏବଂ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛି ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି ପ୍ରିୟ ବନ୍ଧୁଗଣ ଏଠାରେ ଆମେ ଦେଖୁଅଛୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠକୁ ଆସିବାର କାରଣ ହେଉଛି ମନୁଷ୍ୟ ଜାତିକୁ ଅନନ୍ତ ଜୀବନ ପ୍ରଦାନ କରିବା ସେଥିପାଇଁ ଯେ କେହି ତାହାଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ ମାତ୍ର ଅନନ୍ତ ଜୀବନ ପ୍ରାପ୍ତ ହୁଏ ପରମେଶ୍ୱରକୁ ପ୍ରକାଶ କରିବାକୁ ଶେଷ ପଏଣ୍ଟ ହେଉଛି ପରମେଶ୍ୱରଙ୍କୁ ପ୍ରକାଶ କରିବାକୁ ଜହନ ଅଧ୍ୟାୟ ଏକ ଅଠର ପଦ କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ ପିତାଙ୍କ କୂଳସ୍ଥିତ ଅଦ୍ଵିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ ପ୍ରିୟ ବନ୍ଧୁଗଣ ଈଶ୍ୱରଙ୍କୁ କେହି ଦେଖି ନାହିଁ କିନ୍ତୁ ଅଦ୍ିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କୁ ପ୍ରକାଶ କଲେ ଜହନ ଅଧ୍ଛଦ ନ ପଦରେ ଏପରି ଲେଖା ହେଇଛି ଯୀଶୁ ତାହାଙ୍କୁ କହିଲେ ଫିଲିପ ଏତେ କାଳ ମୁଁ ତୁମମାନଙ୍କ ସାଙ୍ଗରେ ଅଛି ଆଉ ତୁମ୍ଭେ କ'ଣ ମୋତେ ଜାଣିଲ ନାହିଁ ଯେ ମୋତେ ଦର୍ଶନ କରିଅଛି ସେ ପିତାଙ୍କୁ ଦର୍ଶନ କରିଅଛି ଆମ୍ଭମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ ବୋଲି ତୁମ୍ଭେ କିପରି କହୁଅଛ ପ୍ରିୟ ବନ୍ଧୁଗଣ ଏଠାରେ ଫିଲିପ ଯିଏକି ଯୀଶୁ ଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ ସେ ଯୀଶୁ ଖ୍ରୀଷ୍ଟଙ୍କୁ ପଚାରିଥିଲେ ଯେ ଆମ୍ଭମାନଙ୍କୁ ପିତାଙ୍କୁ ଦର୍ଶନ କରାଅ ତାହାଙ୍କୁ ଉତ୍ତର ଦେଇ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ମୋତେ ଦର୍ଶନ କରିଅଛି ସେ ପିତାଙ୍କୁ ଦର୍ଶନ କରିଅଛି ପ୍ରିୟ ବନ୍ଧୁଗଣ ପିତା ଅଦୃଶ୍ୟ ଅଟନ୍ତି ଆଉ ସେ ଅଦୃଶ୍ୟ ପରମେଶ୍ୱରଙ୍କୁ ପ୍ରଘଟ କରିବା ପାଇଁ ତାହାଙ୍କୁ ଆମମାନଙ୍କ ମଧ୍ୟରେ ପ୍ରକାଶ କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଏହି ଧରା ପୃଷ୍ଠକୁ ଆସିଥିଲେ ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ଆମେ ସେଇ ଜୀବିତ ପରମେଶ୍ୱରଙ୍କୁ ଜାଣିପାରିଲୁ ଆଉ ସେ ଜୀବିତ ପରମେଶ୍ୱରଙ୍କର ଆରାଧନା କରୁଛୁ ଆଉ ସେ ଜୀବିତ ପରମେଶ୍ୱରଙ୍କୁ ମହିମା ସ୍ତୁତି ପ୍ରଶଂସା କରୁଅଛୁ ଯୀଶୁଖ୍ରୀଷ୍ଟ ସେ ଅଦୃଶ୍ୟ ପରମେଶ୍ୱରଙ୍କୁ ଆମମାନଙ୍କ ନିକଟରେ ପ୍ରକାଶ କରିଅଛନ୍ତି ପ୍ରିୟ ବନ୍ଧୁଗଣ ମୁଁ ବିଶ୍ୱାସ କରେ ଆଜିର ଏହି ବାକ୍ୟ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହୋଇଅଛି ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ